ବିଧବା ଭତ୍ତାରୁ ବଞ୍ଚିତ ଭଗବତୀ। ନମସ୍କାର, ଜୟ ମାତାରାଣୀ। କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର ଛତିଆ ଗ୍ରାମରେ ଜଣେ ବିଧବା ମହିଳା ସ୍ୱାମୀ ମୃତ୍ୟୁର 2 ବର୍ଷ ପରେ ବି ବିଧବା ଭତ୍ତା ନ ପାଇବା ସମସ୍ତଙ୍କୁ ଚକିତ କରିଛି। ଏ ସମ୍ପର୍କରେ ମହିଳା ଜଣଙ୍କ ସରପଞ୍ଚ ଓ ପିଓଙ୍କୁ ଅବଗତ କରାଯାଇଥିଲା। ମହିଳା ଜଣଙ୍କର ନାମ ଭଗବତୀ ନାୟକ। ତାଙ୍କ ସ୍ୱାମୀ ଭାଗୀରଥି ନାୟକ 2019 ମେ ମାସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘର ଛତିଆ ଗ୍ରାମରେ। 2019 ଜୁଲାଇ ମାସରେ ସାନ୍ତରାପୁର ପଞ୍ଚାୟତର ପିଓ ଦିଘି ବାବୁଙ୍କୁ ସେ ଲିଖିତ ଭାବେ ଜଣାଇଥିଲେ, ମାତ୍ର ସେ 2 ବର୍ଷ ହେଲା ଭତ୍ତା ପାଇନାହାନ୍ତି। ଏଣୁ ବିଡ଼ିଓ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ତେବେ ପଞ୍ଚାୟତ ତରଫରୁ ଭତ୍ତା ଓ ଜାତୀୟ ସମାଜ ମଙ୍ଗଳ ଯୋଜନା ପାଇଁ ନାମ ପଠାଯାଇଥିବା ପଞ୍ଚାୟତ ତରଫରୁ କୁହାଯାଇଛି। ବିର ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ। ଆଉ କ'ଣ ଦେଇଥିଲ? ଫେବୃଆରୀ ମାସ ନାଇଲାରୁ ଭେଲ ଦେବିଲୁ ଦେଇକି ବାବୁଙ୍କୁ ଦିଆ ହେଇଥିଲା 20 ମସିହାରେ। ଆଉ ଠିକ୍ ଅଛି।